ଭିତରେ କିଛି ଗୋଟେ ମିଶ୍ରଣ କରାଯାଇଛି ସେଇ ଦୁଇଟି। ଚିକିଟି ମଦ ମୃତ୍ୟୁ ନେଇ ପୋଲିସ ହାତରେ ସାଂଘାତିକ ତଥ୍ୟ। ସେ ଚେର ବି ବର୍ତ୍ତମାନ ଆମେ ତାକୁ ସିଜ୍ କରିକି ଏସ୍ଏଫ୍ଏସ୍ଏଲ୍କୁ କେମିକାଲ ଆନାଲିସିସ୍ ପାଇଁ ପଠାଇଛୁ। ପୂର୍ବରୁ ମଦ କରୁଥିଲା ଅନ୍ଧ, ଏବେ ନେଉଛି ଜୀବନ। ମଦରେ ସମୁଦ୍ରୀ ମୂଳ ମିଶାଇ କରାଯାଉଥିଲା ବିକ୍ରି। ସତ ଖୋଲିବ ମୃତକଙ୍କ ଅଭିସାରା ରିପୋର୍ଟ। ବିଷାକ୍ତ ମଦ ଏଯାଏ ନେଲାଣି ପାଞ୍ଚ ଜୀବନ। ଗଞ୍ଜାମ ଜିଲ୍ଲା ଚିକିଟିରେ ବିଷାକ୍ତ ମଦ ପିଇ 14 ଜଣ ଅସୁସ୍ଥ ହେବା ଏବଂ ପରେ ସେମାନଙ୍କ ଭିତରୁ 5 ଜଣଙ୍କର ମୃତ୍ୟୁ ହେବା ପରେ ମାମଲାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଏହା ଭିତରେ ଚିକିଟି ମଦ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଲୋକଙ୍କ ଜୀବନ ସହ ଖେଳୁଥିଲେ ଅସାଧୁ ବ୍ୟବସାୟୀ। ମଦରେ ସମୁଦ୍ରୀ ମୂଳ ମିଶାଇ ବିକ୍ରି କରାଯାଉଥିଲା, ଯାହାର ସୁରାକ ଲାଗିଛି ଏବେ ପୋଲିସ ହାତରେ। ଏହି ଚେରମୂଳିର ବ୍ୟବହାର ମଦକୁ ବିଷାକ୍ତ କରୁଥିବା ଅଭିଯୋଗ ହୋଇଥିବା ବେଳେ ଏନେଇ ପ୍ରମାଣ ଯୋଗାଡ଼ ଜାରି ରହିଛି। ପୂର୍ବରୁ ଲ୍ୟାବ୍କୁ ପଠାଯାଇଥିବା ମଦ ସାମ୍ପୁଲରେ ମିଥାନଲ୍ କି ୟୁରିଆର ସୁରାକ ନ ମିଳିବା ପରେ ମଦରେ ଅସାଧୁ ବ୍ୟବସାୟୀ କ'ଣ ମିଶାଉଥିଲେ ତାକୁ ନେଇ ଦ୍ୱନ୍ଦ୍ୱରେ ଥିଲା ପୋଲିସ। ଆଉ ଏବେ ପୋଲିସ ହାତରେ ଏହି ସମୁଦ୍ରୀ ମୂଳ ଲାଗିବା ପରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ଏହାକୁ ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ମଦରେ ବିଷାକ୍ତ ଦ୍ରବ୍ୟର ଅପମିଶ୍ରଣ ଯୋଗୁଁ ହୋଇଥିବା ବିଷକ୍ରିୟାରୁ ହିଁ ଲୋକଙ୍କ ଜୀବନ ଯାଇଥିବା ସ୍ପଷ୍ଟ କରିଛନ୍ତି ବ୍ରହ୍ମପୁର ବଡ଼ ମେଡିକାଲର ଏଫ୍ଏମ୍ଟି ମୁଖ୍ୟ। ହଁ, ଆମେ ଆକ୍ଚୁଆଲି ଯେତେବେଳେ ଏସ୍ଏଫ୍ଏସ୍ଏଲ୍କୁ ପଠାଇଲୁ ଏବଂ ଆର୍ଏଫ୍ଏସ୍ଏଲ୍କୁ ପଠାଇଲୁ ମଦ ସାମ୍ପଲ, ସେଥିରେ ଆମେ ଯେଉଁ ଆମର ମେନ୍ଲି ମିଥାନଲ୍ ଏବଂ ୟୁରିଆ ମିଶିଥାଏ, କିନ୍ତୁ ସେ ତା'ର କିଛି ଟେଷ୍ଟ ପାଇଲୁନି। ତ ଲୋକାଲି ଆମେ ଖବର ପାଇଲୁ ଯେ ସେମାନେ ଗୋଟେ ପ୍ରକାର ଚେର ୟୁଜ୍ କରୁଥିଲେ। ସେ ଚେର ବି ବର୍ତ୍ତମାନ ଆମେ ତାକୁ ସିଜ୍ କରିକି ଏସ୍ଏଫ୍ଏସ୍ଏଲ୍କୁ କେମିକାଲ ଆନାଲିସିସ୍ ପାଇଁ ପଠାଇଛୁ। ତାକୁ ଲୋକାଲି ତ ସମୁଦ୍ରୀ ମୂଳ କହୁଛନ୍ତି। ଯିଏ ବି ସେଇଟା ବ୍ୟବହାର କରୁଛି ତା'ର କେତେ ପରିମାଣରେ ଗଲା, ତା'ର ମାନେ କ'ଣ ତା'ର ଫିଜିକାଲ ଫ୍ୟାକ୍ଟର୍ସ ଅଛି, ତା'ର ଜେନେଟିକ୍ ମେକଅପ୍ କ'ଣ ଅଛି, ସେ ଇଣ୍ଡିଭିଜୁଆଲ୍ର କନ୍ସର୍ଣ୍ଣ ଇଣ୍ଡିଭିଜୁଆଲ୍ ଯେ ନେଲା, ତା'ର ଆଗରୁ କିଛି ମାନେ ଅଛି ସମସ୍ୟା ସେଇଟା ପ୍ରେସିପିଟେଟ୍ କରିପାରେ, ତ ସେଇଟା ବହୁତ ହାର୍ମଫୁଲ, ବହୁତ ହି ହାର୍ମଫୁଲ। ମଦରେ କିଛି ଗୋଟେ ମିଶ୍ରଣ କରାଯାଇଛି, ଏଇଟା ଆପେ ଆପେ ଯେଉଁ ମିଥାଇଲ୍ ଆଲକୋହଲ ହୁଏ ସେଇ ଟାଇପ୍ର ଏଇଟା ମୃତ୍ୟୁ ହୋଇନି, ତେଣୁ ଏଇଟା ଅପମିଶ୍ରଣ ଆଲକୋହଲରେ ବା ଆଡଲ୍ଟରେଟେଡ୍ ଆଲକୋହଲ ତାକୁ କହୁଛନ୍ତି, ସେଇଥିରୁ ମୃତ୍ୟୁ ହୋଇଛି। କ'ଣ ଏହି ସମୁଦ୍ରୀ ମୂଳ ମଦରେ ଅପମିଶ୍ରଣ ପାଇଁ ଏହାର ବ୍ୟବହାର କରାଯାଉଥିଲା କି? ଏ ଚେରମୂଳି ସମ୍ପର୍କରେ ପୋଲିସ ପାଖରେ ଅଧିକ ତଥ୍ୟ ନାହିଁ, ଏବେ ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହାକୁ ନେଇ ଆୟୁର୍ବେଦିକ ଡାକ୍ତର ସାଗର ରଞ୍ଜନଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ଚିକିଟି ମଦ ମୃତ୍ୟୁ ଘଟଣାଟା ସବୁଠାରୁ ଗୋଟେ ବହୁତ ସାଂଘାତିକ ଘଟଣା ଭିତରେ ଗୋଟେ ଅନ୍ୟତମ, ଯେ ସମୁଦ୍ରୀ ଚେର ଗୋଟେ ରହସ୍ୟ ବର୍ତ୍ତମାନ ଉନ୍ମୋଚନ କରିଛି, ଗୋଟେ ପରଦା ଉଠିଛି ଯେ ଗ୍ରାମୀଣ ଜୀବନ ସହିତ ଯେଉଁମାନେ ରହିଛନ୍ତି ଏବଂ ସେହି ନିଶା କାରବାର ସହିତ ଜଡ଼ିତ ଏବଂ ଯେଉଁମାନେ କି ଘରୋଇ ବେଆଇନ ଭାବରେ ମଦ ପ୍ରସ୍ତୁତି କରନ୍ତି, ସେହି ମଦ ପ୍ରସ୍ତୁତିର ଗୋଟେ କାରକ ଭାବରେ ଉପାଦାନ ଭାବରେ ସମୁଦ୍ରୀ ଚେରକୁ ବ୍ୟବହାର ହୋଇଛି। ଚିକିଟି ମଦ ମୃତ୍ୟୁ ମାମଲାରେ ସମ୍ପୃକ୍ତ ଅପରାଧୀଙ୍କ ଉପରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ମୋହନ ସରକାର। ବେଆଇନ ମଦ ପ୍ରସ୍ତୁତକାରୀଙ୍କ ଠିକଣାକୁ ନଷ୍ଟ କରାଯାଉଥିବା ବେଳେ ଉଚ୍ଚ ନଷ୍ଟ ସହ ବେଆଇନ ମଦ ବ୍ୟବସାୟ ରୋକିବାକୁ ଉଦ୍ୟମ ଜାରି ରହିଛି। ଚିକିଟି ମଦ ମୃତ୍ୟୁ ମାମଲାରେ ଏଯାଏଁ 10 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଗକୁ ଏହି ସଂଖ୍ୟା ବଢ଼ିପାରେ। ହଁ, ସୁରେନ୍ଦ୍ର ମଲ୍ଲିକ ଆଉ ଜଣେ ଆମେ ସୁଦାମ ମଲ୍ଲିକ, 2 ଜଣଙ୍କୁ ଆମେ ଯେଉଁମାନେ ତିଆରି କରି ସପ୍ଲାଇ କରୁଥିଲେ ସେମାନଙ୍କୁ ଆମେ ଯେତେବେଳେ ଆରେଷ୍ଟ କରିକି ତାଙ୍କର ଷ୍ଟେଟମେଣ୍ଟ ନେଲୁ, ସେମାନେ ରାଜି ହେଲେ ଯେ ସେମାନେ ମଦ ତିଆରି କରିକି ଦେଇଛନ୍ତି ଏମାନଙ୍କୁ, ଏବଂ ବିଗତ 3-4 ବର୍ଷ ଧରି ସେଇ ମଦ ତିଆରି କରୁଥିଲେ। ଚିକିଟି ମଦ ମୃତ୍ୟୁ ଓ ସମୁଦ୍ରୀ ମୂଳର ଲିଙ୍କ ରିପୋର୍ଟ ପାଇଁ ଉଦ୍ୟମ ଜାରି ରହୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁ ଓ ସତ୍ୟଙ୍କ ସହ ପିତାମ୍ବର ନାହାତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।